ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଯାହା ସୂଚନା ଆସିଛି, ଆଜିଠାରୁ ପ୍ରବଳ ବର୍ଷା ନେଇ 4 ଦିନ ପର୍ଯ୍ୟନ୍ତ 11 ଜିଲ୍ଲାକୁ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆଗାମୀ ଓଡ଼ିଶାରେ କେଉଁ କେଉଁ ସବୁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଓ ପବନର ବେଗ ଅଧିକ ଅଛି, ତ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣମାନେ ଇନଷ୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆସନ୍ତାକାଲି ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ସହିତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ବିଶେଷ କରି ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗରୁ ଆକଳନ କରିଛନ୍ତି। ଆଜି ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେଥିମଧ୍ୟରୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତ ସେପଟେ ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ନବରଙ୍ଗପୁର ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ସକ୍ରିୟ ହୋଇଥିଲା ବେଳେ ଆସୁଛି ଆଉ ଏକ ଲଘୁଚାପ, ସେଥିରେ ନେଇ ଆସୁଛି ବର୍ଷା। ଆଜିଠାରୁ କାଚିବ ବର୍ଷା ଓ ମେଘୁଆ ପାଗରେ ଆକାଶ ମେଘାଚ୍ଛନ୍ନ ରହିବ, କାରଣ ଗୋଟିଏ ଲଘୁଚାପ ଦୁର୍ବଳ ହୋଇଥିଲା ବେଳେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ତ ଆଜିଠାରୁ ପ୍ରବଳ ବର୍ଷାରେ ବୁଡ଼ିବ ଓଡ଼ିଶାର ସାରା ପୁରା ରାଜ୍ୟ। ତ ତୁହାକୁ ତୁହା କାଚିବ ବର୍ଷା, ଯାହାକୁ ନେଇ ଏବେଠୁ ସତର୍କ ଦେଖାଦେଲାଣି ଓଡ଼ିଶାବାସୀଙ୍କ ପାଖରେ। ତ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।